हेलो एवरीवन, आपण समस्तंकु चैनल रे बहुत बहुत स्वागत जणाउची। एक्चुअली आज मु बहुत दिन पर ब्लॉग स्टार्ट करची, यार रीजन मु आपण मानको पर कहि देबी। आ त एबे मॉर्निंग टाइम हे जे आज शनिवार, संक्रांति भी आज आ होची। आमर संक्रांति रे प्याज असुण खाउ, कहिना आमे पटे एमिति किछ नाही जे प्याज बिना पर खाइले चलबे, बट आमे खाउ। त सेति पई मु सखळ सखळ मोर ब्रेकफास्ट बनाउची। आज हस्बैंड करबे छुट्टी अछि सेकंड सैटरडे, आ होची सकाळ सकाळ ब्लॉग। त मु आज सुजी सिमेई दुटा जक मिक्स करी उपमा करबी। त सेति पई प्रथमे मु सुजी को ड्राई रोस्ट करछि, किछि तेल बा घी देनी, ड्राई रोस्टिंग करछि। ए टिके भाजी हे सला परे तापर मु सिमेई को भी सेमती गोल्डन कलर करी भाजी नेबी, टिके लाइट गोल्डन करी। एको देखतिबे यार कलर चेंज हे गेलानी, बाहर कर देबी। एबे बाहर करिके एबे सिमेई को भी मु सेमती ड्राई रोस्ट करबी, जे तेल फेर देबनी। बाकी परे जहां मु फ्राई करबी तेल रे फ्राई करबी। एबे सिमेई गोटे कप सुजी रे हाफ कप सिमेई मु नेछि, आ एको भी मैं टिके लाइट गोल्डन कलर आसला जाए फ्राई करनेबी। तो देखो यार भी कलर चेंज हो गलानी, तो एको भी एबे मैं बाहर कर देबी। बाहर करके सेम कड़े रे आ तेल तो देनी, सेम कड़े रे ही मैं तेल देकी से किसी बादाम भाजी देबी। आ पीनट्स जोटा जो आप चाहिए पके, जब पसंद थी पकेबे, ना स्किप भी करेंगे। तो ये गोटे चामच तेल देदेली, तेल देलापर ये वन फोर्थ कप कि गोटे मुठा दुई मुठा हम एमती बादाम नहीं थी। ताको टिके तेल रे टिके भलो भाव रे गोल्डन कलर आसला जाए ताको मैं फ्राई करनेबी। तो गोटे दुई मिनट भाजला परे बादाम इटी पूरा भलो भाव रे फ्राई हो गला, गोल्डन कलर आसला। तो एबे मु ताको बाहर कर नुची गोटे प्लेट रे। बाहर करके सेम कड़े रे तेल अच्छे, मो तेल देबिन देखि परथबे, तेल गोटे चामच रे ही सब हो गला। बादाम रे तो बेसी तेल लागेनि, तो तेल अच्छे। तो ये मुझे गोटे चामच सोरस दूँ, आप चाहिए सोरस जीरा दुटा मिक्स करदे, बट उपमा सोरस देने बेस भल लगे ता बासनाटा। तो जीरा टिके फुटिगला मुझे देदेवि भूसंग पत्र, दे सारापर ताको टिके तेल भाजबी। भाज सारा पिज कंचा लंका छोट छोट कर काटिक रखी, आउ लंका आप चाहिए टेस्ट हिसाब से देपारे नदारे, बट मुझे गोटे लंका को छोट छोट कर काटनी। पिज लंका टिके कलर चेंज होगा जाए आम ये भाजने। तो देखि पारे पिज कलर टिके चेंज होगा, गोटे छोट आलू को छोट छोट कर काटनी, आ गोटे हाफ कप मटर, यहाँ फ्रेश मटर अच्छे ताको मुझे नहीं जाती है ये दे सारापर आवश्यक अनुसार लुण देदेवि। आलू आ मटर पर जी लुण दरकार ये लुण देदेवि, देखिए कभर करके दुई रु तीन मिनिट टिके मैं 80% कुक होगा जाए आम ये फ्राई कर ना। तो देखो ये 80% कुक होगा, आलू भी आम सीझीगला 80%, मटर भी देखिए पड़ते, मटर तो बहुत जल्दी फ्राए हो जाए। तापर ये मुझे आवश्यक अनुसार पा दे, गोटे ग्लास देढ़ ग्लास पानी टोटाल दे, जी सुजी सीमें नहीं से हिसाब से दे पा। तो ये पापाई मुझे लुण दे, कहीं आलू आ मटर पर अलरेडी लुण देती, तो ये खाली ओनली पापाई लुण दे। आप जब मीठा पसंद करते हाफ चमच चीनी भी एड करेंगे, मुझे कभर करके हाई फ्लेम बॉयल करके देवी। देखी पार्थे ये बॉयल होगा, तब सुजी सीमें दुईटा जाक गैस को लो फ्लेम रखिए, रखिए सुजी सीमें दुईटा जाक ये आड करदे। आड कर सारापर ताक मिक्स करेंगे, मिक्स करके सांगे सांगे कभर करदेवि, कहीं ये गरम पा फुटुवा समय सुजी पड़ला मैंने पड़े बड़े से पूरा फुटब, तो से छिटिक चारे। बादाम भी एम आड करदे, आप चाहिए पर भी आड करेंगे, बट ए आड करदेली। आड करके पूरा कभर करके छाड़देवि, जमी पूरा पा सब सुजी सीमें अब्जर्व करना, कहीं सुजी तो सांगे सांगे सीझीदे, बट सीमें टिके टाइम लगे। तो कभर करके आप रखिदेवे से पूरा भल भाव सीझीज दुटे जाक। तो ये मुझे कभर करके छाड़ सारापर आज लंच में मुझे राजमा बनैबी। आगुर थे मुझे राजमा रेसीपी आप सहित अलरेडी सेयार करेंगे, टिके मुझे अलग स्टाइल बनैबी, टिके अलग प्रकार, तो से भावी आपण मान सहित सेयार कर दिए। तो ये मुझे ओवर नाइट पूरा भिजे रखी राजमा को आठ दस घंटा, तो ये भल भाव धोईक देदेली। दे सारा लुण आड करें, पा जी दबा कथा देखी पार्थे लेवल के अल्प टिके ऊपर पा मुझे रखी ए लुण देदेली, आ गोटे वन फोर टी स्पून देदेली ये मुझे खावा सोडा, ना जमा भी सीझेनि। खावा सोडा देलापर भी हाई फ्लेम गोटे देखिए सतटा सीटी देलापर तापर जा राजमा सीझीला। तो ये भल भाव मिक्स करके कभर करके मुझे गैस रे बसईदेवि। टोटाल मत आठटा सीटी लगे सीझापी, राजमा छोले एमती जिन छोड़ा टे टाइम लगे सीझापी, तो मुझे गैस रे बसईदेवि। तापर एपट देख से टाइम भितर ये सब पूरा भल भाव सीझे आप देखिपे सुजी सीमें परफेक्ट सीझी। तो ये मुझे पूरा भल भाव मिक्स करदेवि, गोटा गोटा करदेवि, कहीं से पूरा लग लगे जमा भी लगभग चिपकबनी, पूरा झुरझुरा जमी कहते हैं से भाया कर पूरा भल भाव मिक्स करी। मिक्स कर सारापर मुझे प्लेट्रे समस्त लगे।
ଯେତେ କଭର୍ କରିବେ ସେ ସେତେ ଭଲ ଭାବରେ ପୁରା ସିଝିବ। ତ ତାକୁ ମୁଁ ଏଠି ସମସ୍ତଙ୍କ ପାଇଁ ବାଢ଼ି ଦେଉଛି, ମାମାଲି, ବୋବୁ ଆଉ ହଜବ୍ୟାଣ୍ଡଙ୍କ ପାଇଁ, କାହିଁକିନା ସେ ଏବେ 9:30-10 ହେବ। ତ ସକାଳୁ ଉଠିକି ବୋବୁ ଅଲରେଡ଼ି ପାଠ ପଢ଼ୁଛି, ତା 7ଟାରୁ ଉଠିକି ତେବେ ବ୍ରସ୍ ବ୍ରସ୍ କଲେ ସମସ୍ତେ। ତ ତାଙ୍କ ପାଇଁ ମୁଁ ବାଢ଼ି ଦେଉଛି, ତାଙ୍କୁ ଦେଇସାରିଲା ପରେ ମୁଁ ଚା' ବି ବସେଇବି ହଜବ୍ୟାଣ୍ଡଙ୍କ ପାଇଁ। ଝାଡ଼ୁ ପୋଛା ସକାଳେ କରିଦେଇଛି, କାହିଁକିନା ଆଜି ସଂକ୍ରାନ୍ତି ଥିଲା। ତ ସକାଳ ପ୍ରଥମେ ଉଠିକି ମୁଁ ଝାଡ଼ୁ ପୋଛା କରିଦେଇଛି, ସେମାନେ ସମସ୍ତେ ଶୋଇଥିଲେ। ବାକି କାମ ମୁଁ ସାରିଦେଇଥିଲି, ଓନ୍ଲି ବେଡ଼୍ ଝାଡ଼ିବି, କାହିଁକିନା ବେଡ଼୍ ଝଡ଼ା ହେଇନି। ବେଡ଼୍ ଝାଡ଼ି ସାରିଲା ପରେ ତାପରେ କିଛି କାମ ଥିବ ସାରିକି, ତାପରେ ମୁଁ ଗାଧେଇବାକୁ ଯିବି। ତ ଏବେ ସମସ୍ତଙ୍କୁ ବାଢ଼ିକି ଦେଇଦେବି, ଦେଇସାରିଲା ପରେ ହଜବ୍ୟାଣ୍ଡଙ୍କ ପାଇଁ ଚା' ବି ବସେଇଦେବି। ଝାଡ଼ିବି, ବାକି ଝାଡ଼ୁ ପୋଛା ମୁଁ ସବୁ କରିଦେଇଛି, କାହିଁକିନା ସିଏ ଶୋଇଥିଲେ। ତ ମୁଁ ଏକୁ ପୁଣି ବେଡ଼୍ ଝାଡ଼ି ସାରିଲା ପରେ ଆଉ ଥରେ ଝାଡ଼ୁ ବନେଇବି, କାହିଁକିନା ଏଇ ସବୁ ପୁଣି ଧୂଳି ଫୁଳି ହେଇଥିଲା, ଯାହା ବେଡ଼୍ ସବୁ ତଳେ ପଡ଼ିଲା। ତ ଏବେ ଝାଡ଼ୁ ଫାଡ଼ୁ କରିସାରିଲା ପରେ ମୁଁ ଆଉ ଥରେ ପୁଣି ଝାଡ଼ୁ ରୁମ୍ ଝାଡ଼ୁ କରିବି, ଏକ ବେଡ଼୍ସିଟ୍ ଚେଞ୍ଜ କରିଦେବି, ଚେଞ୍ଜ କରିକି ରୁମ୍ ପୁଣି ଝାଡ଼ୁ କରିବି। କରିସାରିଲା ପରେ ଗାଧେଇ ଯିବି, ଗାଧେଇ ସାରିଲା ପରେ ଆସିକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆସିଗଲି, ଆସିଲା ପରେ ଏଠି ମୁଁ କଫି କରୁଛି ମୋ ପାଇଁ, କାହିଁକିନା ମୁଁ ଏବେ କ୍ଷୀର ପିଉନି। ମେ ବି ମୋର ପ୍ରୋବ୍ଲେମ୍ ହେଉଛି କ୍ଷୀର ପି କ୍ଷୀର ଚା'ରେ ହିଁ ବେଶୀ ଏସିଡ଼ିଟି ବା ଗ୍ୟାସ୍ ହେଉଛି। ତ ସେଥିପାଇଁ ମୁଁ ଏବେ ଚା' ପିଉନି, ସରି କ୍ଷୀର ଚା' ପିଉନି, କଫି, ବ୍ଲାକ୍ କଫି। ତ ସେଥିପାଇଁ ଏଠି ଗୋଟେ ଗିନାରେ ପାଣି ବସେଇ ଦେଇଛି, ସେପଟେ ଉପମା ମୋ ପାଇଁ ଅଳ୍ପ ଟିକେ ବାଢ଼ି ଦେଉଛି, ଆଉ ଖାଇବି ଖାଲି କଫି ପିଇଲେ ବି ଗ୍ୟାସ୍ ହେଉଛି। ତ ସେଥିପାଇଁ ଅଳ୍ପ ଟିକେ ଖାଇଦେବି ଉପମା, ଖାଇକି ତାପରେ ଏଠି ବ୍ଲାକ୍ କଫି ମୁଁ ପିଇଦେବି। ପିଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ବସିକି ଆରାମରେ ଟିକେ କଥା ହେବି। ମୌସୁମୀ, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଜି ଆକ୍ଚୁଆଲି ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ଗୋଟେ ୱିକ୍ ହେଇଗଲାଣି। ମୋ ଦେହ ଭଲ ନଥିଲା ଆକ୍ଚୁଆଲି, ମାନେ ଲାଷ୍ଟ ସଟରଡ଼େରେ ମୁଁ ବ୍ଲଗ୍ ବନେଇଥିଲି, ଆଉ ଆଜି ପୁଣି ସଟରଡ଼େ, ତ ଗୋଟେ ୱିକ୍ ହେଇଗଲାଣି। ଆକ୍ଚୁଆଲି ହୋଲିରେ ମୋ ଦେହ ବହୁତ ଖରାପ ହେଇଗଲା, ହୋଲି ମାନେ ହୋଲି ଥିଲା ମଙ୍ଗଳବାର, ଆଉ ମୁଁ ଲାଷ୍ଟ ବ୍ଲଗ୍ ମୋର ମନ୍ଡେ ମୁଁ ପବ୍ଲିଶ୍ କରିଥିଲି, ଆଉ ମନ୍ଡେ ରାତିରୁ ହିଁ ମୋ ଦେହ ଖରାପ ହେଲା। ଦେହ ଖରାପ ହେଲା ମାନେ ସିଭିୟର ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଯାଇଥିଲା ମୋର, ମାନେ ଯେଉଁଟାକି ମୁଁ ଜମା ବି ଛିଡ଼ା ହେଇପାରୁନଥିଲି 5 ମିନିଟ୍ ବି। ମୁଁ ଜାଣିନି, ବୋଧହୁଏ ମୁଁ ଯେଉଁ ସବୁ ବନେଇଲି ହୋଲି ପାଇଁ ଯେଉଁ ପ୍ରିପାରେସନ୍ ସବୁ କରୁଥିଲି, ମେ ବି ସେଥିପାଇଁ ହେଇଥିବ କି କ'ଣ। ମୋର ବ୍ୟାକ୍ ପେନ୍ ଏତେ ସିଭିୟର ଷ୍ଟାର୍ଟ ହେଇଥିଲା ଯେ ମୁଁ ଛିଡ଼ା ମାନେ ଗୋଟେ ଦୁଇ ଘଣ୍ଟେ ବି ଛିଡ଼ା ହେବା ମୋ ପାଇଁ ପସିବୁଲ୍ ହେଉନଥିଲା। ଆଉ ପୁରା ମାନେ ମନ୍ଡେ ରାତିରୁ ହିଁ ମୁଁ ବେଡ଼୍ରେ ଥିଲି, ସୋମବାର ରାତିରୁ ହିଁ, ମଙ୍ଗଳବାର ବୁଧବାର 2 ଦିନ ଯାକ ହିଁ ମୁଁ ବେଡ଼୍ରେ ପୁରା ଥିଲି। ଆଉ ହଜବ୍ୟାଣ୍ଡ ତ ଘରେ ଥିଲେ, ସେ ରୋଷେଇବାସ କରୁଥିଲେ, ସେ ସବୁ କାମ ସେ କରୁଥିଲେ। ମୁଁ ଉଠୁ ମାନେ ଓନ୍ଲି ବାଥରୁମ୍ ଯାଉଥିଲି ବା ସେତିକି ଆସୁଥିଲି, ସେତିକି କାମ ମୁଁ କରୁଥିଲି, ଆଉ କିଛି ନୁହଁ, କପଡ଼ା ଫପଡ଼ା କିଛି ନୁହଁ। ଠିଆ ତ ହେଇପାରୁନଥିଲି, ଏବେ ବି ଯଦି ମୁଁ 5-10 ମିନିଟ୍ ଛିଡ଼ା ହେଇପଡ଼ୁଛି ତାହେଲେ ମୋର କମର ପେନ୍ ଆରମ୍ଭ ହେଇଯାଉଛି। ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି, କାହିଁକିନା ଛିଡ଼ା ହେଲେ ତ କିଛି ତ କଲେ ତ ମୁଁ ବ୍ଲଗ୍ରେ ଦେଖେଇବି ନା, କିଛି କରିପାରୁନଥିଲି। ଆଉ ହୋଲି ଆମର ସେମିତି ହିଁ ଯାଇଛି, କିଛି କେହି ହୋଲି ତ ଏଥର ଖେଳିପାରୁନଥିଲା, ପ୍ଲସ୍ ତାପରେ ଏମିତି ମୋ ଦେହ ଖରାପ ହେଲାରୁ ମୁଁ କିଛି ବି କରିପାରିଲିନି। ହୋଲିରେ ଯେମିତି ନର୍ମାଲ ଡେ ହୁଏ ସେମିତି ଡେ ଯାଇଛି ସମସ୍ତଙ୍କର, ଆଉ ତାପରେ ବୁବୁର ବି ଏକ୍ଜାମ୍ ଚାଲିଥିଲା ତା ନେକ୍ସଟ ଡେ, ତ ସେଥିପାଇଁ ଆଉ କିଛି ଆମେ ଖେଳାଖେଳି କରୁନୁ, ସେମିତି ନର୍ମାଲ ଖିଆ ପିଆ ହଜବ୍ୟାଣ୍ଡ ରୋଷେଇ କରିଥିଲେ, ଖାଇ ପିଇକି ସେମିତି ସେ ନର୍ମାଲ ଥିଲୁ ଆମେ ସମସ୍ତେ। ମୋ ଦେହ ମାନେ ଗୁରୁବାର ଠାରୁ ମୁଁ ଉଠିଲି, କାହିଁକିନା ଗୁରୁବାର ଦିନ ବୁବୁର ଏକ୍ଜାମ୍ ଥିଲା, ତ ମୋତେ ସକାଳୁ ଉଠିକି ପୁଣି ଗୁରୁବାର ଯେହେତୁ ଝାଡ଼ୁ ପୋଛା କରିକି ସବୁ କାମ ସାରିକି ପୂଜାପୂଜି ସାରିଲି, ତାପରେ ବୁବୁ ସ୍କୁଲ ଗଲା ଏକ୍ଜାମ୍ ପାଇଁ, ଆଉ ସେବେଠୁ ଉଠିକି ମୁଁ କାମ କରୁଛି, ବଟ୍ ହେବେ କାମ କିଛି କରୁନି, ଆଉ ସେମିତି ନର୍ମାଲ ଯେମିତି କାମ ସେମିତି କରୁଛି। ଆଉ ଯଦି ମୁଁ ରୋଷେଇ କରୁଛି ତାହେଲେ 5 ମିନିଟ୍ ପରେ ମୁଁ ଆସି ପୁଣି ବସୁଛି, ଏମିତି କମର ପେନ୍ ମୋର ହେଉଛି, ଆଉ କମିନି। ମୁଁ କିଛି ମେଡ଼ିସିନ୍ ନେଇନି, କାହିଁକିନା ସେମିତି
ନେଲି ନେଇଥିପାଇଁ ଯେ ମୋର ଧୀରେ ଧୀରେ କମିବ, କ'ଣ କରିବ, ଯଦି ଅଧିକା ହୁଏ ତାହେଲେ ଆଉ ଥରେ ଯଦି ସେମିତି ହୁଏ ତାହେଲେ ଯିବି, ତ ସେଥିପାଇଁ ମୁଁ କିଛି ବି ମେଡ଼ିସିନ ଖାଇନି, ଧୀରେ ଧୀରେ ରେଷ୍ଟ ନେଲି, କମିଗଲା। ଏବେ ବି ଆଜି ସକାଳେ ବି ଯେଉଁ ମୁଁ ବ୍ରେକଫାଷ୍ଟ ବନାଉଥିଲି ସେଠି ବିନ୍ଧା ହେଉଥିଲା, ପଟ ବ୍ରେକଫାଷ୍ଟ ଜଲ୍ଦି ହେଇଗଲା। ତାପରେ ରୋଷେଇ କରୁ କରୁ ମୁଁ ଯେମିତି ବସି ଉଠୁଛି ଏମିତି କରେ ମୋ କାମ ସବୁ ଚାଲିଛି। ଆଉ ହୋଲି ଏମିତି ଯିବ ବୋଲି କେବେ ବି ଭାବିନଥିଲି ନା ଲାଇଫରେ ମୋର ଏମିତି କେବେ ହେଇଥିଲା। ଆକ୍ଚୁଆଲି ମୋର ଦୁଇଜଣ ଯାକ ପିଲା ସିଜରିଆନରେ ହେଇଛନ୍ତି, ତ ମେ ବି ଯେଉଁ ଆନେସ୍ଥେସିଆ ଦିଆ ହୁଏ ସେଥିପାଇଁ ବ୍ୟାକ୍ ପେନ୍, ଯେଉଁମାନଙ୍କର ଅପରେସନରେ ପିଲା ହେଇଛନ୍ତି ସେମାନଙ୍କ ସମସ୍ତଙ୍କର କମର ପେନ୍ ରହିଥିବ, ସେମାନେ ଜାଣିଥିବେ ସମସ୍ତେ। ଆଉ ଏମିତି ସିଭିଅର ପେନ୍ କେବେ ନଥିଲା, ଯେମିତି ଡେଲିଭରି ଟାଇମ୍ରେ ମୋର ପେନ୍ ହେଇଥିଲା ସେମିତି ହିଁ ପେନ୍ ମୋର ହେଲା। ତ ମୁଁ ଭାବିଲି କ'ଣ ହେଇଗଲା କ'ଣ ନାହିଁ, ବଟ୍ କମିଗଲା, ଯାହା ଠାକୁରଙ୍କର କମିଗଲା, ଏବେ କମିଯାଇଛି ପୁରା, ବଟ୍ ଟିକେ ଟିକେ ଛିଡ଼ା ହେଲେ ବେଶୀ ସମୟ ହେଇଯାଉଛି, ତ ସେଥିପାଇଁ ଟିକେ ରେଷ୍ଟରେ ମୁଁ ଥିଲି। ଆଉ ଗୋଟେ ଉପରେ ମୁଁ ବ୍ଲଗ୍ ବନାଉଛି, ମୋତେ ବି ଖରାପ ଲାଗୁଥିଲା, ଖରାପ ଲାଗୁଥିଲା ଯେ ମୁଁ ବ୍ଲଗ୍ ବନେଇପାରୁନି, ମୁଁ ପୋଷ୍ଟ କରିପାରୁନି, ବଟ୍ ଦେହ ଠିକ୍ ନହେଲେ, ମୁଁ ଯଦି ଦେହ ଠିକ୍ ନହେଲେ ମୁଁ ଟୋଟାଲ୍ ବ୍ଲଗ୍ ବନେଇପାରିବି, ତ ସେଥିପାଇଁ ମୁଁ ରେଷ୍ଟ ନେଲି, ଭାବିଲି ରେଷ୍ଟ ନେଇଯାଏ, ନିଜ ଦେହଟା ଟିକେ ଭଲ ହେଇଯିବ, ତା'ପରେ ମୁଁ ବ୍ଲଗ୍ ବନେଇବି। ଆଉ ଖୁସି କଥା ହେଲା ଇୟର୍ ଏକ୍ଜାମ୍ ହେବନି, ଆଉ ମାନେ କାଲି ମେସେଜ୍ ଆସି ରାତିରେ ଇୟର୍ ଏକ୍ଜାମ୍ ହେବନି, ଦେଖିପାରୁଥିଲେ କି ଖୁସି ଯେ କାଲିଠାରୁ ତା ବାପା ଆସି ମେସେଜ୍, ତାଙ୍କ ମୋବାଇଲ୍ ନମ୍ବର ଦିଆହେଇଛି, ତାଙ୍କୁ ମେସେଜ୍ ଆସିଲା, ସେ ରାତିରେ ଆସିକି କହିଲେ ମାମାରେ ତୋର ଆଉ ଏକ୍ଜାମ୍ ହେବନି, ତ ପୁରା ଡିଆଁ ମାରିଲା, ଏଘର ସେ ଘର ହେଇକି ଡିଆଁ ମାରିଲା। ଆକ୍ଚୁଆଲି ହେବାର ଥିଲା ଏପ୍ରିଲ 1ରୁ ଷ୍ଟାର୍ଟ ହେବାର ଥିଲା, ସ୍କୁଲ ଖୋଲିଥିଲେ ଏକ୍ଜାମ୍ ହେଇଥାନ୍ତା, ବଟ୍ କାଲି ମେସେଜ୍ ଆସିଛି ତାଙ୍କ ସବୁ ସେସନ୍ ଏବର୍ଷର ଏକ୍ଜାମ୍ ସବୁ ବନ୍ଦ ହେଇଗଲା, ନ୍ୟୁ ସେସନ୍ ଷ୍ଟାର୍ଟ ହେଇଯିବ 1 ତାରିଖରୁ, ତ ଇଏ 5th କ୍ଲାସ୍ ହେଇଗଲା ବିନା ଏକ୍ଜାମ୍ରେ, 5th କ୍ଲାସ୍ ଇୟର୍ ହେଇଗଲା, ତ ଇଏ ପୁରା ଖୁସି ଅଛି, ଖାଲି ଡିଆ ମାରୁଛି, ମାନେ ସବୁ ସ୍ୱପ୍ନରେ ଅଛି କେଉଁଟା କ'ଣ କରିବ କ'ଣ ନାହିଁ, ପୁରା ଏକ୍ଜାମ୍ ପାଇଁ ଟିକେ ଚାପିକ ଅଛି, କାହିଁକିନା ତା ଏକ୍ଜାମ୍ ନସରିଲା ଯାଏ କିଛି ତ ହେଇପାରିବନି, ତାର ବୁଧବାର ସରିଯିବ ଲାଷ୍ଟ ଏକ୍ଜାମ୍ 18 ତାରିଖରେ। ଇୟର୍ ଉତ୍ପାଦ ଏଘରେ ଆରମ୍ଭ ହେଇଯାଇଛି, ସେ ଘରେ ସେ ପଢ଼ୁଛି, ତ ଏଘରେ ସେ ଉତ୍ପାଦ ଆରମ୍ଭ କରୁଛି, ଆଉ ତ ଏମିତି ଡିଆଁ ମାରକୁଦା ମାରୁଛି। ଆଉ ସେ ଭାବୁଛି ମୁଁ କ'ଣ କରିବି, ଛୁଟି ହେଲେ, ଛୁଟି ହେଲେ ମୁଁ କ'ଣ କରିବି କ'ଣ ନାହିଁ, କେଉଁଠିକି ଯିବି, କ'ଣ ଖାଇବି, କ'ଣ କିଣିବି, ଏମିତି ତା ଚାଲିଛି। ଏଇଭଳିଆ ଦେହ, ଏଇଭଳିଆ ଭିତରେ ଆମର ହୋଲି ମାନେ ଗୋଟେ ମୋର ଗଲାଣି, ଆଉ ଏବେ ତ ରେଗୁଲାର ନର୍ମାଲ କାମ କରୁଛି, କପଡ଼ା ଫପଡ଼ା ଯାଏଁ କିଛି ଧୋଇନି, ତା'ପରେ ଆଜି ସଂକ୍ରାନ୍ତି ଅଛି, ମୁଁ କାଲିକି ପୁଣି ମେସିନ୍ ଫେସିନ୍ ଚଲେଇବି, କମ ମାନେ ଯଦି ହବ ହବ ନୁହେଁ ଚଲେଇବି, ନ ଚଲେଇଲେ ହେବନି, ଯଦି ଦେଖିବା ଯଦି କାମ କଲି ଯଦି ପୁଣି ପେନ୍ ଷ୍ଟାର୍ଟ ହେଲା ତାହେଲେ ପୁଣି ଯିବି। ତ ମୋର ମୁଁ ବହୁତ ମିସ୍ କରୁଥିଲି, କାହିଁକିନା ମୁଁ କଣ୍ଟାକ୍ଟ ସାମ୍ନାସାମ୍ନି କାହା ସହିତ କଥା ହେଉନି, ବଟ୍ ମୁଁ ଯେତେବେଳେ ପୋଷ୍ଟ କରେ ସମସ୍ତେ କମେଣ୍ଟ ଦିଅନ୍ତି, ଯାହା ବି କରନ୍ତି, ମୋତେ ବହୁତ ଖୁସି ଲାଗେ, ମୋତେ ଲାଗେ ଯେ ସେମାନେ ସମସ୍ତେ ମୋତେ ଦେଖି ମାନେ ଦେଖୁଛନ୍ତି ସମସ୍ତେ, ମୋତେ ଲାଗେ ମୁଁ ଡାଇରେକ୍ଟ କଥାବାର୍ତ୍ତା ହେଉଛି କି କ'ଣ ଏମିତି ଲାଗେ, ତ ମୁଁ ବହୁତ ମିସ୍ କରୁଥିଲି, ତ ସେଥିପାଇଁ ଫାଇନାଲି ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ସକାଳୁ ତ ଦେଖିଲେ ମୁଁ ବ୍ରେକଫାଷ୍ଟ ବନେଇଲି, ଘର କାମ ଯାହା ଥିଲା ସବୁ କରିଦେଲି, ଆଉ ଗାଧୋଇ ପାଧୋଇ ଆସିକି ମୁଁ ବି ଚା କଫି ପିଇଲି, କାହିଁକିନା ମୁଁ କ୍ଷୀର ବି ଏବେ ମୁଁ ଭାବୁଛି ମାନେ ଗ୍ୟାସ୍ ଫ୍ୟାସ୍ ହେଲେ ବି ଏମିତି ପେନ୍ ଫେନ୍ ହୁଏ, ମୁଁ ଭାବୁଛି ସେଥିପାଇଁ କ୍ଷୀର ମୁଁ ଖାଉନି, ତ ବ୍ଲାକ୍ କଫି ମୁଁ ପିଇଦେଲି ଆଉ ଉପମା ଅଳ୍ପ ଟିକେ ଖାଇଦେଲି। ଏବେ ମୁଁ ଯାଉଛି ରୋଷେଇ ଷ୍ଟାର୍ଟ କରିବି, ରାଜମା ତ ସିଝେଇକି ରଖିଛି, ରାଜମା କରିବି, ଆଉ ଶାଗ ଭାବିଛି କରିବି, ଭେଣ୍ଡି ଅଛି, ଦେଖିବା ଯେତିକି ହେଉଛି, ଛିଡ଼ା ହେଇ ଯେତିକି କରିପାରିଲି କରିବି, ଯଦି ନ କରିପାରିଲି ତାହେଲେ ଗୋଟେ ଦୁଇଟା ଆଇଟମ୍ କରି ବନ୍ଦ କରିଦେବି। ଆଉ ତ ସେକେଣ୍ଡ ସଟର୍ଡ଼େ, ଆଜି କେତେ ତାରିଖ କହିଲୁ, ଆଜି 13, ହଁ ଆଜି ସେକେଣ୍ଡ ସଟର୍ଡ଼େ, ତ ହଜବେଣ୍ଡଙ୍କର ଛୁଟି, ସିଏ ବି ଅଛନ୍ତି ଘରେ, ବୋବୁ ପାଖରେ ଅଛନ୍ତି, ତା'ର ସବୁ ଏକ୍ଜାମ୍ ପାଇଁ ତାଙ୍କୁ ପ୍ରିପାରେସନ୍ କରୁଛନ୍ତି। ଆଉ ମୁଁ ବହୁତ ଗୋଟେ ୱିକ୍ ହେଲା କଥା ହେଇନି, ମୋତେ ଲାଗୁଛି ମୁଁ କେତେ ଦିନ ହେଲା କଥା ହେଇନି, ଆଉ ତ ସେ ଘରେ ସେ ବସିକି ତାକୁ ପଢ଼ାଉଛନ୍ତି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା, ମୁଁ ରୋଷେଇ କରେ, 12:15 ହେଲାଣି, ଖାଇଲା ବେଳକୁ 1:30 ହେଉଛି, ତ ସେଥିପାଇଁ ଏବେ ମୁଁ ରୋଷେଇ ଷ୍ଟାର୍ଟ କରେ, ମୁଁ ପରେ ପୁଣି ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। କିଚେନ୍କୁ ରୋଷେଇ କରିବା ପାଇଁ ତ ମୁଁ ତ ଯେମିତି କହିଥିଲି ରାଜମା ମୁଁ ଭିଜେଇକି ଦେଖେଇଥିଲି, ରାଜମା ମୁଁ ସିଝେଇକି ଅଲରେଡ଼ି ରଖିଦେଇଛି, ତ ଏମିତି ହେଲେ ଟାଇମ୍ ସେଭ୍ ହେଇଯିବ, ଆଉ ୱେଟ୍ କରିବାକୁ ପଡ଼ିବନି। ତ ଏଠି ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେଲି, ଗୋଟେ ଟେବୁଲ୍ ସ୍ପୁନ୍, ଟିକେ ଅଧିକା କ୍ୱାଣ୍ଟିଟିର ମୁଁ ଆଜି ରାଜମା ତିଆରି କରୁଛି। ତ ତା'ପରେ ଏଠି ପିଆଜକୁ ମିନି ଚପରେ ପୁରା ଫାଇନାଲି ଚପ୍ କରିଦେଇଛି, ଆପଣ ଚାହିଁଲେ ପେଷ୍ଟ କରିପାରିବେ, ମୁଁ ପେଷ୍ଟ କରିଥାନ୍ତି, ବଟ୍ ମୁଁ ଏତେ ମିନି ଚପରେ କରିଦେଲି, ବହୁତ ଛୋଟ ଛୋଟ କରିକି ପେଷ୍ଟ କରିବା ବେଟର୍, ତ ଆପଣ ଯଦି କହିବେ ତାହେଲେ ପେଷ୍ଟ କରିକି କରିବେ। ତା'ପରେ ଏଠି ଟିକିଏ ଗୋଲ୍ଡେନ୍ କଲର୍ ହେଲା ଯାଇ ଭାଜି ଦେଲା ପରେ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ମୁଁ ନେଇଗଲି, ସବୁ ଜିନିଷ ପେଷ୍ଟ ୟୁଜ୍ କଲେ ଏଥିରେ ବହୁତ ଭଲ, ପୁରା ପ୍ଲେନ୍ ହେବ ତରକାରୀ, ଯାହା ବି ଗ୍ରେଭି ହେବ ସେ ପୁରା ପ୍ଲେନ୍ ହେବ, ତ ସେଇଟା ହିଁ ଭଲ ଦେଖାହେବ, ଖାଇବା ପାଇଁ ବି ଭଲ ଲାଗିବ। ତ ଅଦା ରସୁଣ ପେଷ୍ଟ ଗୋଟେ ମିନିଟ୍ ଭାଜି ସାରିଲା ପରେ ସେ 50 ml ପଳେଇ ସାରିଲା ପରେ, ତା'ପରେ ଏଠି ହଳଦୀ ପାଉଡ଼ର ଲଙ୍କା ପାଉଡ଼ର ମୁଁ ଦେଇଦେଲି, ଆଉ କିଛି ମସଲା ୟୁଜ୍ କରୁନି ମୁଁ ଏଥିରେ, ଲଙ୍କା ପାଉଡ଼ର ଟିକିଏ ତେଲରେ ଭଲ ଭାବରେ ମିକ୍ସ କରିଦେବା, ମିକ୍ସ କରିସାରିଲା ପରେ ଦୁଇଟା ବଡ଼ ସାଇଜ୍ର ଟମାଟୋ ମୁଁ ତାକୁ ପେଷ୍ଟ ବନେଇ ଦେଇଛି, ଆଉ ଟମାଟୋର କ୍ୱାଣ୍ଟିଟି ଟିକିଏ ଅଧିକା ରଖିବେ, ଦୁଇଟା ମୁଁ ବଡ଼ ସାଇଜ୍ର ନେଇଛି, ବହୁତ ବଡ଼ ସାଇଜ୍ର, ତାକୁ ଏଠି ମୁଁ ଭଲ ଭାବରେ ତାକୁ ଏଠି ମୁଁ ଆଡ଼୍ କରିଦେଲି, ଆଡ଼୍ କରିସାରିଲା ପରେ ତା'ପରେ ଲୁଣ ଟମାଟୋ ସିଝିବା ପାଇଁ ଜଲ୍ଦି ବା କୁକ୍ ହେବା ପାଇଁ ଜଲ୍ଦି, ତ ଏଠି ମୁଁ ଟିକିଏ 1/4 teaspoon ଲୁଣ ଦେଇଦେଲି, ଲୁଣ ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବି, ମିକ୍ସ କରିସାରିଲା ପରେ ଏଠି ରାଜମା ନେଇଛି, ରାଜମା ମସଲା ଏଭରେଷ୍ଟର,
ଆଉ ଯେଉଁଟାକି ଏଠି ମୁଁ ଗୋଟେ ବଡ଼ ଚାମଚ ଏଠି ମୁଁ ଦେଉଛି ଆଉ ଦେଇ ସାରିଲା ପରେ ତାକୁ ତାପରେ ମୁଁ ଏଥିରେ ହାଫ୍ ଚାମଚ ଦେଉଛି ବେସନ। ଏଇଟା ମାନେ ଗ୍ରେଭିର କ୍ୱାଣ୍ଟିଟି ମାନେ ଗ୍ରେଭିର ମାନେ ଥିକନେସ୍ଟାକୁ ବଢ଼େଇବ। ଆଉ ଯେଉଁଟାକି ରାଜମାର ନର୍ଥ ସାଇଡ଼୍ରେ ଯେଉଁ ମୁଁ ଯେଉଁ ସାଇଡ଼୍ ରହୁଛି ଦିଲ୍ଲୀ ସାଇଡ଼୍ରେ ଏମିତି ହିଁ ରାଜମା ହୁଏ, ତା'ର ଯେଉଁ ଗ୍ରେଭିଟା ବହୁତ ଥିକ୍ ହୁଏ। ତ ସେଥିରେ ବେସନ ସେମାନେ ଆଡ଼୍ କରନ୍ତି। ସେଠି ହାଫ୍ ଚାମଚ ବେସନ ଦେଲା ପରେ ଆମେ ଏବେ ମସଲାକୁ ପୁରା ଭଲ ଭାବରେ କଷିବା। ଦେଖିପାରୁଥିବେ ତେଲ ସେପାରେଟ୍ ହୋଇଗଲାଣି ଆଉ କଡ଼େଇରେ ମସଲା ଲାଗୁନି। ତ ଏବେ ଯେଉଁ ରାଜମା ସିଝିକି ଆମେ ରଖିଛନ୍ତି ତାକୁ ଏଥିରେ ଆଡ଼୍ କରିଦେବା। ଆଉ ଦେଖିପାରୁଥିବେ ପୁରା ଭଲ ଭାବରେ ସିଝିଛି। ତାକୁ ଭଲ ଭାବରେ ସିଝେଇବେ, ନହେଲେ ଭଲ ଲାଗିବନି ଜମା। ତାକୁ ଗୋଟେ ମିକ୍ସ କରି ଭଲ ଭାବରେ ଦେଖିପାରୁଥିବେ ଏଠି ବହୁତ ବହଳିଆ ହୋଇଛି, ତାପରେ ବେସନ ପଡ଼ିଛି, ତା'ର ଥିକନେସ୍ଟା ବି ବଢ଼ିଯିବ ଆଗକୁ। ସେଥିପାଇଁ ଏଥିରେ ମୁଁ ଆଉ ଅଳ୍ପ କିଛି ଗରମ ପାଣି ଆଡ଼୍ କରୁଛି, ମାନେ ଗୋଟେ ଛୋଟ ହାଫ୍ କପ୍ ଏଥିରେ ଆଡ଼୍ କରୁଛି। ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିବି। ମିକ୍ସ କରିସାରିଲା ପରେ ହାଇ ଫ୍ଲେମ୍ରେ ମୁଁ ତାକୁ ବଏଲ୍ କରିଦେବି, ତାପରେ ଆମ ତରକାରୀ ପୁରା ରେଡ଼ି ହୋଇଯିବ। ତ ଏଇଟା ଟିକିଏ ଅଲଗା ପ୍ରୋସେସ୍ରେ ବନେଇଲି। ଲାଷ୍ଟ ଟାଇମ୍ ଆପଣମାନେ ଦେଖିଥିବେ ମୋର ବ୍ଲଗ୍ରେ, ସେଇଟା ଗୋଟେ ପ୍ରକାର ବନେଇଥିଲି, ଏଇଟା ଗୋଟେ ପ୍ରକାର ବନେଇ ଦେଖନ୍ତୁ। ତରକାରୀ ଆମର ରେଡ଼ି ହୋଇଗଲା। ଆଉ ମୁଁ ଯାହା କହୁଥିଲି ଶାଗ ଫାଗ ଭାଜିବେ, ଭାଜିବିନି, କମର ପେନ୍ ଷ୍ଟାର୍ଟ ହେଲାଣି। ତ ମୁଁ ଏଠି ଖାଲି ଭେଣ୍ଡି ଆଳୁ କାଟି ଦେଇଥିଲି, ତାକୁ ଏଠି ଭାଜିଦେବି। ତ ଏଠି ତେଲ ଦେଇଦେଲି, ଜିରା ଦେଇଦେବି, ପିଆଜ ଦେଇଦେବି। ଦେଇସାରିଲା ପରେ ତାକୁ ଟିକିଏ ଭାଜିବିନି, ତାକୁ କିଛି ବି ଭାଜିବିନି, ଏକା ସାଙ୍ଗରେ ସବୁ ଭେଣ୍ଡି ଆଳୁ ପକାଇକି ନର୍ମାଲି ଭାଜିବି, କାହିଁକି ପିଆଜଟାରେ ଜଲ୍ଦି ଫ୍ରାଏ ହୋଇଯିବ ଭାଜିଥିବା ସମୟରେ। ବାକି ଯଦି ଆପଣ ପିଆଜ ଭାଜିଦେବେ ତାହେଲେ ସେ ପଛରେ ପୋଡ଼ି ପୋଡ଼ିଯିବ। ତ ଖାଲି ଭେଣ୍ଡି ଆଳୁ ତାକୁ ଏଠି ମୁଁ ରୋଷେଇ କରିଦେବି। ଭେଣ୍ଡି ଆଳୁ ତ ସମସ୍ତେ ଜାଣିଛନ୍ତି, ମୁଁ ଡିଟେଲରେ କିଛି ଦେଖାଉନି। ତ ଭେଣ୍ଡି ଆଳୁ ଭାଜି ସାରିଲା ପରେ ଏପଟେ ମାମାଲିକୁ ମୁଁ ଅଲରେଡ଼ି ଗାଧୋଇକି ନେଇ ଆସିଥିଲି। ଆଉ ମୁଁ ବାଥରୁମ୍ ତାକୁ ନେଇକି ଗଲି, ବର୍ଷା ହୋଇନଥିଲା, ବଟ୍ ତାକୁ ନେଇକି ବାହାରିକି ଆସିଲା ପରେ ବାଥରୁମ୍ରୁ ତା'ର ଯେ ବର୍ଷା ଷ୍ଟାର୍ଟ ହୋଇଯାଇଥିଲା। ତ ମୁଁ ତା ଆଜି ସାମ୍ପୋ କରିଦେଲି, 1 ୱିକ୍ ପରେ ହେଲାଣି। ଏ ବର୍ଷା ପାଇଁ ହିଁ ମୁଁ ସାମ୍ପୋ କରିପାରିନଥିଲି, ମୁଁ ବି କରିନି, ତା'ର ଆଜି ସାମ୍ପୋ କରିଦେଲି। ତା'ର ମୁଁ ଡ୍ରାୟର୍, ଆକ୍ଚୁଆଲି ଆମେ ଡ୍ରାୟର୍ ଲଗାଉ ନା, ଅତି ଶୀତ ହେଲେ ଯେଉଁ ଡିସେମ୍ବର ଜାନୁଆରୀ ଆମେ ଡ୍ରାୟର୍ ମାରୁ, ନହେଲେ ନାହିଁ। ତ ଆଜି ବର୍ଷା ହେଉଛି, ତା'ପରେ ସିଜିନ୍ ତ ନୁହେଁ, ବର୍ଷା ସିଜିନ୍ ତ ଦେହ ଖରାପ ହେବାର ଚାନ୍ସ ଅଛି। ସେଥିପାଇଁ ତାକୁ ଏଠି ମୁଁ ଡ୍ରାୟର୍ ମାରି ତା ଚୁଟି ଶୁଖାଇ ଦେଉଛି। ଶୁଖାଇ ସାରିଲା ପରେ ତାପରେ ସେମାନଙ୍କୁ ଭାତ ଦେଇଦେଲି, ସେମାନେ ଖାଇଦେଲେ ସେପଟ ରୁମ୍ରେ। ଆଜି ପଢ଼ୁଛି ବୋଲି ସେମାନେ ସେପଟ ରୁମ୍ରେ ଖାଉଛନ୍ତି, ସବୁ ତାଙ୍କର ସେଇ ରୁମ୍ରେ ହେଉଛି। ତ ଏପଟେ ମୁଁ ଏ ରୁମ୍ରେ ମୁଁ ମୋ ପାଇଁ ନେଇ ଆସିଛି। ତାକୁ ଦେଇସାରିଲା ପରେ ରାଜମା, ଭେଣ୍ଡି ଭଜା, ଆଚାର, ପିଆଜ, ଭାତ ଆଉ ଏତେ ଲଗେଇ ମୁଁ ଖାଇଦେବି। ଖାଇସାରିଲା ପରେ ମୁଁ ଦେଖିବି ବର୍ଷା ଏତେ ଜୋର ଷ୍ଟାର୍ଟ ହୋଇଗଲାଣି ଆପଣଙ୍କୁ ବାହାରେ ମୁଁ ଦେଖାଇଦେବି। ଆଉ ଘଡ଼ଘଡ଼ି ବି ଜୋର ମାରିଲାଣି, ବିଜୁଳି ଘଡ଼ଘଡ଼ି, ବର୍ଷା ପ୍ରବଳ ଷ୍ଟାର୍ଟ ହୋଇଗଲାଣି। ତ ମୁଁ ଆପଣମାନଙ୍କୁ ଦେଖାଇଦେବି ସେଇଟା ଟିକିଏ, ଦେଖନ୍ତୁ କେତେ ଜୋର ବର୍ଷା ହେଲାଣି। ଦେଖନ୍ତୁ ଅଦିନିଆ ବର୍ଷା, ଦେହ ଖରାପ ବେଶୀ, ତା'ପରେ କରୋନା ଭୟ ରହୁଛି, ସେଥିପାଇଁ ଆଉ ସ୍କୁଲ ତ ପୁରା ଛୁଟି ହୋଇଗଲା। ଆଉ ଛୁଟି ମାନେ ପୁରା 31 କହିଥିଲି ଏମିତି ଛୁଟି ହେଇଗଲା, ଏକ୍ଜାମ୍ ବି ହେବନି, ଅନ୍ଲି ଗୁରୁ ଏକ୍ଜାମ୍ ଅଛି। ଦେଖନ୍ତୁ ଏଠି କେତେ ଜୋର ବର୍ଷା ହେଉଛି, ମୁଁ ଆପଣ ଦେଖୁଛି କେତେ ଅନ୍ଧାର କରୁଛି ଦେଖିପାରୁଥିବେ। ମୁଁ ଏତେ କଳାହାଣ୍ଡିଆ ମେଘ ହୋଇକି ଆସୁଛି, ଯେମିତି ବର୍ଷା ଦିନରେ ଆସେ ବର୍ଷା, ସେମିତି ହୋଇକି ବର୍ଷା ହେଉଛି ଦୂରରୁ ପାଖରୁ, ସେଟା ଦୂରରୁ ଦେଖାହେବ। ମୁଁ ଆପଣଙ୍କୁ ଜୁମ୍ କରିକି ବର୍ଷା ହେଉଛି, ସରିଲା। ଏବେ ସମସ୍ତେ ଖାଇଦେଲୁ, ବାସନ କୁସନ ମୁଁ କିଛି ଧୋଇ ନାହିଁ, ବାସନ ପଡ଼ିଛି, ଖାଲି ଗ୍ୟାସ୍ ଟିକେ ପୋଛିକି ପଳେଇ ଆସିଲି, ବାସନ ଫାସନ କିଛି ମାଜିଲିନି, କାରଣ କମର ପେନ୍ ଆରମ୍ଭ ହୋଇଗଲାଣି। ଆଉ ଏବେ ଟିକେ ରେଷ୍ଟ ନେବି, ଆଉ ଦେଖେଇଲି ଆପଣମାନଙ୍କୁ କେତେ ଜୋର ବର୍ଷା ହେଉଛି, ମାନେ ଏତେ ବିରକ୍ତିକର, ମାନେ ଏତେ ୱେଦର ହେଉଛି, ମାନେ ଏଇ ୱେଦରରେ ହିଁ ଦେହ ବେଶୀ ଖରାପ ହେବ, ଏଣେ କରୋନାର ଡର ଯାହା ରହିଛି, ତା'ପରେ ପୁଣି ଏମିତି ୱେଦର କରୁଛି, ଆପଣମାନେ ଦେଖନ୍ତୁ, ମାନେ ଅବସ୍ଥା ଖରାପ ହୋଇଯାଉଛି। ତା'ପରେ ବହୁତ ଇରିଟେଟ୍ ଲାଗୁଛି, ମାନେ ସବୁଦିନେ ବର୍ଷା ହେଉଛି, ରାତିରେ କାଲି କାଲି ରାତିରେ ବର୍ଷା ହେଇଛି, ସକାଳେ ଟିକିଏ ଖରା ଆସିଲା ଜଷ୍ଟ, ତା'ପରେ ପୁଣି ଏବେ ପୁଣି ବର୍ଷା ହେଲାଣି, ଏମିତି କରୁଛି 10-15 ଦିନ ହୋଇଗଲାଣି। ହୋଲି ଆଗରୁ, ହୋଲି ବି କେତେ ଦିନ ପୂର୍ବରୁ, 15 ଦିନ ଖଣ୍ଡେ ହେବ, ଏମିତି ହିଁ କରୁଛି। ଓଡ଼ିଶାରେ ବି ସେମିତି କରୁଛି, ସବୁଆଡ଼େ ଏମିତି ହିଁ ପାଗ କରୁଛି, ପତା ନାହିଁ ତା'ର କ'ଣ ପାଇଁ ଏମିତି ହେଉଛି। ଆଉ କପଡ଼ା ତ ମୁଁ ଆଜି ସଫା କରିନାହିଁ, ବଟ୍ କପଡ଼ା ଏମିତି ସଫା କଲେ ଶୁଖୁନି, ମାନେ ନ ଶୁଖିଲେ ବର୍ଷାରେ କପଡ଼ା ସବୁ ସ୍ମେଲ୍ କରିବ ନା, ତ ସେଥିପାଇଁ ସଫା ବି ଠିକ୍ସେ ହୋଇପାରୁନି କପଡ଼ା, ଏମିତି ହିଁ ପାଗ କରୁଛି। ଆଉ ମୋ ବ୍ୟାକ୍ ପେନ୍ ଆରମ୍ଭ ହୋଇଗଲାଣି, ତ କିଛି କାମ ଆଉ କଲିନି, ପଳେଇ ଆସିଲି, ଏବେ ଟିକିଏ ରେଷ୍ଟ ନେବି, ତା'ପରେ ଉଠିଲେ ବାକି କାମ ହେବ। ଆଉ ତ ଗୋଟେ କଥା କହୁଛି ଆପଣମାନଙ୍କୁ, ଯେଉଁମାନେ ନୂଆ ମୋ ଚ୍ୟାନେଲ୍ରେ, ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ସବୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ଅପ୍ସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଯେତିକି ସବୁ ଭିଡ଼ିଓ ଆସିବ ମୋର, ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ବି କରିଦେବେ। ତ ଆଜି ଥିଲା ଏଇ ମୋର ଗୋଟେ ଛୋଟ ବ୍ଲଗ୍, ପୁଣି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ନୂଆ ବ୍ଲଗ୍ ଆସିବ, ପୁଣି କେବେ ଆସିବ ମୁଁ ଜାଣିନି, ବଟ୍ ମୁଁ ଏବେ ଚାହିଁବି ଯେ ଗୋଟେ ଗୋଟେ ଦିନ ଗ୍ୟାପ୍ରେ ଯେମିତି ମୋର ରେଗୁଲାର ବ୍ଲଗ୍ ଯାଉଥିଲା, ସେମିତି ହିଁ ମୁଁ ଏବେ ପୋଷ୍ଟ କରିବି। ତା'ପରେ ଗୁବ୍ରତ ଏକ୍ଜାମ୍ ସରିଯିବ,
ଗୋଟେ ଗୋଟେ ପ୍ରୋବ୍ଲେମ୍ ହେଲା ବ୍ୟାକ୍ ପେନ୍, ଆଉ ବୁକ୍ର ଏକ୍ଜାମ୍ ସରିଲା ପରେ ମୁଁ ଡକ୍ଟର ପାଖକୁ ଯିବି, ଆଉ ଦେଖେଇକି ଆସିବି, ତା'ପରେ ମୁଁ ରେଗୁଲାର ବ୍ଲଗ୍ ପୋଷ୍ଟ କରିବି, ଖୁବ୍ ଜଲ୍ଦି ଆସିବ ବ୍ଲଗ୍। ଆଉ ହୋଲିରେ ମୁଁ କିଛି ବ୍ଲଗ୍ ବନେଇନି, ଯେମିତି କହିଛି ମୁଁ ତ ପୁରା ବେଡ଼୍ରେ ରହିଲି, ଆଉ କେମିତି ମୁଁ ବ୍ଲଗ୍ ବନେଇଥାନ୍ତି, ତ ସରି ସେଥିପାଇଁ କିଛି ବ୍ଲଗ୍ ନାହିଁ ମୋର ଏଥର। ତ ନେକ୍ସଟ ଇୟର୍ ଦେଖିବା, ସବୁ ଯଦି ଠିକ୍ଠାକ୍ ରହିଲା ପୁଣି ନେକ୍ସଟ ଇୟର୍। ତ ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ବାଏ ବାଏ।